ଗୋଟେ ଯୋଉ ଚେମେରି ଉଡୁଥିବ ଘର ଭିତରେ, ମାନେ ଚେମେରିଟା ଯଦି ଘରେ ପଶିକି ଉଡିଲା, ମୁଁ ଅଫିସରୁ ଆସିଲା ବେଳକୁ ମା ପୁଅ ଗୋଟେ ରୁମ୍ରେ ପଶିଥିବେ, କିରେ କଣ ହେଇଛି ନା ଚେମେରିଟା ଅଛି ଘରେ, ତାକୁ ବାହାର କଲେ ଆମେ ବାହାରିବୁ। ଚେମେରିଟା ପାରା ଭଳିଆ ହେଇଛି, ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ। ଏଇ ଦେଖନ୍ତୁ, ବିଟୁ ବର୍ତ୍ତମାନ ସ୍କୁଲ ବାହାରିଛି, ଆଉ ରାନୀ ତାର ବ୍ୟାଗ୍ ପ୍ରିପେୟାର କରୁଛନ୍ତି, ତାର ଟିଫିନ ବ୍ୟାଗ୍ରେ ଭରୁଛନ୍ତି। ଟିଫିନରେ କ'ଣ ନେଉଛି ଆଜି? ତାର ଆଜି ଉପମା ଅଛି, ତାର ଆଜି ଅଛି ନ୍ୟୁଟ୍ରିସନ ଡେ ଅଛି, ଆକ୍ଟିଭିଟି ଅଛି ସ୍କୁଲରେ। ନ୍ୟୁଟ୍ରିସନ ଡେରେ କ'ଣ ହୁଏ ସ୍କୁଲରେ? ନ୍ୟୁଟ୍ରିସନ ଡେରେ ଯିଏ ପିଲାମାନେ ଆଣିଥିବେ, ଯେମିତି ଆମକୁ ଏବେ ଦିଆହେଇଛି ଟପିକ୍ ଆମ ସେକ୍ସନର, କି ଗୋଟେ ଭେଜ୍ ପ୍ରୋଟିନ୍ ରାପ୍ ବନେଇକିରି ଆଣିବାର ଅଛି, ତାକୁ ଗୋଟେ ପ୍ରୋଟିନ୍ ସେକ୍ ଆଣିବାର ଅଛି, ତ ତାକୁ ମାନେ ସେ ଫଟୋ ଉଠେଇବେ, ତାକୁ ସେଣ୍ଟ୍ରାଲ ଅଫିସକୁ ପଠେଇବେ, ଡିସପ୍ଲେ କରାହେବ ଯେ ଆକ୍ଟିଭିଟିଜ୍ ବି ହେଉଛି ସ୍କୁଲରେ। ନର୍ମାଲି ସବୁଦିନ ରାନୀ ଯାଆନ୍ତି ଛାଡ଼ିବା ପାଇଁ, ମୁଁ ଆଜି ଟିକେ ପଳେଇବି, ମାନେ ବହୁତ ଦିନ ପରେ ଯିବି, ମୁଁ ତଳକୁ ଏମିତି ଯାଏନି ପ୍ରାୟ, ଆଗରୁ ଯାଉଥିଲି, ଏବେ ଟିକେ ଏବେ ଟିକେ ସମୟ ହଉନି, ସେଥିପାଇଁ ଯାଉନି। ଯିବା ତଳକୁ ଯିବା। ଜୋତା ପଲିସ କାମଟା କିନ୍ତୁ ମୁଁ କରିଦିଏ, ଏଇ ମୋବାଇଲଟା ହାତରେ ଧରିଛି ବୋଲି ବିଟୁ କରିଛି। ଓ ହଁ ହଁ ହଁ, ମୁଁ ଯେତେବେଳେ ରହୁନି ରାମ୍ପ ପଳଉଛି, କି ଏମିତି ଟାୟାର୍ଡ ହେଇକି ଶୋଇଗଲେ ସକାଳୁ ସକାଳୁ, ତାର ସେ କରିକି ଯାଉଛି। ଆମେ ବର୍ତ୍ତମାନ ଲିଫ୍ଟରେ ତଳକୁ ଯାଉଛୁ, ସକାଳୁ ସକାଳୁ ରାନୀ ଟିକେ ପୁଣ୍ୟ କାମ କରୁଛନ୍ତି, କାଲି ରାତିର ଏଇ ପୁରୀ ଥିଲା, ସେମାନେ ପୁରୀ ପରଟା ରୁଟି ଯାହା ବି ହେଲେ ସେଇ କୁକୁରକୁ ନେଇକି ଦିଅନ୍ତି ତଳେ ଖାଇବା ପାଇଁ। ଖୋଲିକି ପକେଇ ଦେ। ବିଟୁର ବସ୍ ଆସିନି, ଆମେ ତିନି ଜଣ ଯାକ ଏଇଠି ୱେଟ୍ କରିଛୁ ବସ୍କୁ, ଏଇଟା ଆଉ ଗୋଟେ ସ୍କୁଲର ବସ୍ ଆସିଛି, ବିଟୁର ଆସିବ ଆଉ, ଏଇ ମୋ ବସ୍ ଆସିଗଲା, ଆଉ ଗୋଟେ ମୋ ବସ୍ ଆସିଲାଣି। ସକାଳୁ ସକାଳୁ ଦୁଇ ଦୁଇଟା ମୋ ବସ୍, ଏଠୁ ପ୍ରାୟ ବେଶୀ ଲୋକ କେହି ଯାଉନାହାନ୍ତି ତ? ଗୋଟେ ଫୁଲ କଣ ହେଇଛି, ରେୟାର ଟାଇପ୍ ର ଫୁଲ, ବିଟୁ ମତେ ଦେଖେଇବ, ଆମେ ଯାଉଛୁ ତମ ବସ୍ତା। ବିଟୁ ମତେ କହିଲା ଗୋଟେ ବଲ୍ ଟାଇପ୍ ର ଫୁଲ ହେଇଛି, ପାପା ଚାଲ ଦେଖେଇବି, ସେ ଏଇଟା କଦମ୍ବ ଫୁଲକୁ କହୁଛି, ଏଇଟା କଦମ୍ବ ଫୁଲ। ନମସ୍କାର ଭାବିଜୀ। ବର୍ତ୍ତମାନ ବିଟୁର ସବୁ ସାଙ୍ଗ ଆସିଗଲେ, ଏଇ ଦେଖନ୍ତୁ ସବୁ ହାଇ ବୋଲ ଦ। ବିଟୁର ବେଷ୍ଟ ଫ୍ରେଣ୍ଡ ଇଏ ଜିତ,
ये आरुष, पीहू, ये श्रीराम। अच्छा बाय, बैग रख दो। बाय बेटा, बाय। ଆମର ଏଇ ସୋସାଇଟି ଭିତରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମର ଗୀତ ସୁଟ୍ ହେଇଛି। ଏଇ ଦେଖନ୍ତୁ ମୋ ବ୍ୟାକ୍ଗ୍ରାଉଣ୍ଡ ଦେଖନ୍ତୁ, ଜାଣିପାରିବେ। ଏଇ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଫିଲ୍ମର ଗୀତ ସୁଟ୍ ହେଇଛି। ଅନୁଭବ ବାବୁସାନ ପ୍ରାୟ ସବୁ ଆକ୍ଟରମାନଙ୍କର ଗୀତ ଏଇଠି ସୁଟ୍ ହେଇଛି। ମୋତେ ଖାଲି କମେଣ୍ଟ କରି କୁହନ୍ତୁ ଆପଣମାନେ କେଉଁ କେଉଁ ଗୀତ ଏଇଠି ଦେଖିଛନ୍ତି। ଇଏ ଦେଖନ୍ତୁ ଆମ କଲୋନୀକୁ ଏମିତି ପିଲାମାନେ ସବୁ ପରିବା ନେଇକି ଆସୁଛନ୍ତି ସକାଳୁ ସକାଳୁ। ତାଙ୍କ କେଉଁଠୁ ପରଣ କଣ୍ଟାରୁ କ'ଣ କ'ଣ ପରିବା ଆଣିଛ? ସେ ଯୋଉ ଦୁଇଜଣ ଆସନ୍ତି ତମର ଭଉଣୀ? ଆଚ୍ଛା, ଏଇଟା ଲେଉଟିଆ ଲେଉଟିଆ ଶାଗ। ଏଇଠି ଆମ ସୋସାଇଟି ବାହାରେ ଗୋଟେ ଏଟିଏମ୍ ବି ଅଛି, ତ ଏଟିଏମ୍ରୁ କିଛି ପଇସା ଦରକାର କାଢ଼ିବା। ମୋ ମୋବାଇଲଟା ସେଇଠି ବିଟୁ ପାଖରେ ଯୋଉ ଆମେ ବସିଥିଲୁ ସେଇଠି ଛାଡି ଦେଇକି ପଳେଇ ଆସିଥିଲି ଜଷ୍ଟ। ହଁ, ମୋର ଏଇ ଦିଦିଟା ମୋବାଇଲ ୟୁଜ କରିବାର ଅଭ୍ୟାସ ଯେହେତୁ ନାହିଁ, ମୋବାଇଲଟା ସେଇଠି ମୁଁ ଛାଡି ଦେଇକି ଆସିଥିଲି, ଏଟିଏମ୍ ଭିତରେ ମନେ ପଡ଼ିଲା। ତ ଆମର ଏଇ ସିକ୍ୟୁରିଟି ଭାଇଙ୍କ ପାଖରେ କେହି ଜଣେ ଆଣିକି ଡିପୋଜିଟ୍ କରିଦେଇକି ଯାଇଥିଲେ। ତ ଏଇଠି ସୋସାଇଟିଟା ଆମର ବହୁତ ଭଲ, ଯେହେତୁ ଏଇଠି ପ୍ରାୟ ଜିନିଷ କେବେ ହଜେନି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। କ'ଣ ନାଁ? ରାଜା ଜେନା। ମୋବାଇଲ ଏବେ ହଜିଥାନ୍ତା, ଅଭ୍ୟାସ ଅଛି ପରା। ଏଇ ଦେଖନ୍ତୁ, ଏଇଟା ହେଉଛି ବିଟୁର ସାଇକେଲ। ଏଇଟା ଏଇଟା ବିଟୁର ସାଇକେଲ, ଏଇଟା ବି ବିଟୁର ସାଇକେଲ। ଏଇଟା ଯେତେବେଳେ ଛୋଟ ଥିଲା ସେ ଚଲାଉଥିଲା, ଏଇଟା ବର୍ତ୍ତମାନ ଚଲାଉଛି। ଏ ଆମର ତଳେ ଯେହେତୁ ଅଛି ଗ୍ରୋସରୀ ଆଉ ପରିବା ଦୋକାନ, ଏଇଠୁ ରାନୀ ନେଉଛନ୍ତି ଗ୍ରୋସରୀ ଆଉ ପରିବା। ଦେଖନ୍ତୁ ଛତୁଆ ଖିଆ ହବ ଆଉ, ଛତୁଆ, ଏଇଟା ବାଦାମ, ଟିକେ ଜୋରେ କୁହ କ'ଣ କହୁଛ? ଶୁଣନ୍ତୁ, ଇଏ କାଲି ଯୋଉ ମୋର ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି, ମୋ ପୁଅ କ'ଣ କହିଛି କ'ଣ କହିଲା? ପାପା ଯୋଉ ବସି କେତେ ଭାଷଣ ଦଉନାହାନ୍ତି, ମାମା ଦେଖିବୁ ପାପାରେ ବ୍ଲଗ୍ ଆଉ କହିଦେଉଛି।
ଗଲା ବାପାର ଏ ଚ୍ୟାନେଲଟା ତ ବୁଢ଼ିବା ଥୟକି ବକୁଛୁ କହିଲା ବାପାର ଏ ଚ୍ୟାନେଲଟା ତ ଗଲା ବର୍ବାଦ ହବ ଏଥର ବୋର୍ ଲାଗିଛି ସମସ୍ତଙ୍କୁ କେତେ ସମୟ ଦେଖିଛ ମାନେ ସରପ୍ରାଇଜ ଦେଇଦବ କେତେବେଳେ ପ୍ରାଙ୍କ କରିଦବ ମାନେ ଏଇସବୁ ତାମସା କରା ହବ ଅଛି ନା ତମେ ଖାଲି ଗପୁଛ ବସିକି କିଏ ଦେଖିବ ତମ ଗପ ହଁ ଆଉ କଣ କହିବ ମୁଁ କହିଲି ଇଆକ୍ଲି ଯାହା କହୁଛନ୍ତି ଠିକ କହୁଛନ୍ତି କିନ୍ତୁ ସମସ୍ତଙ୍କ ଥଟ୍ଟା ସେମିତି ନୁହେଁ ନା ସେ ଭାବୁଛନ୍ତି କି କଣ ଇଏ ଗୋଟେ ସବୁବେଳେ କେଚେରି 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 ହେଇକି ଲାଇଫ ବିଷୟରେ ବୁଝଉଛି କାହିଁକି ନା ଲୋକ ଭାବୁଛନ୍ତି ଲାଇଫଟା ମାନେ ପୁରା ମସ୍ତି ଏଇ ଜିନିଷଟା ସେ ଯାହା କହୁଛନ୍ତି ଏଜ୍ ହେଲେ ଲୋକ ରିଏଲାଇଜ କରୁଛନ୍ତି କିନ୍ତୁ ସମସ୍ତଙ୍କ ଥଟ୍ ଏକା ଭଳିଆ ନୁହେଁ ହଁ ମାନେ ସିଏ କହିବା କଥା ଯେ ଗାଡି ଯେପର୍ଯ୍ୟନ୍ତ ଚାଲିଛି ବୁଲେଇବା ମାନେ ଗାଡି ଯେତେବେଳେ ରହିଯିବ ଆଉ ଚାଲିବା ଅବସ୍ଥାରେ ନଥିବ ରହିଗଲେ ରିପେୟାରିଂ କରିବା ଗାଡି ପୁରା ଯେତେବେଳେ ଡ୍ୟାମେଜ ହେଇକି ଗ୍ୟାରେଜ କୁ ଯାଉଛି ସେତେବେଳେ ଭାବୁଛନ୍ତି ଯେ ଗାଡିଟାକୁ ଠିକ ଚେକଅପ କରିକି ରଖିଥିଲେ ଚେକ କରିଥିଲେ ଭଲ ହେଇଥାନ୍ତା ପୁରା ଖରାପ ହେଇନଥାନ୍ତା ତେଣୁ ଆମେ ତାଙ୍କୁ ଅଟକେଇକିରି ଭାଷଣ ଦେଲେ କଣ ଲୋକ ସବୁ ବୁଝୁଛନ୍ତି ସବୁ ଜାଣୁଛନ୍ତି କିନ୍ତୁ ସେ କହୁଛନ୍ତି ଏବେ ଟାଇମ ଅଛି ନାଇଁ ନର୍ମାଲି କଣ ହୁଏ ମୁଁ ସେଇଠି ବି ରାମ୍ପରେ ଥିଲାବେଳେ ସକାଳୁ ବ୍ଲଗଟା ଯେତେବେଳେ ଆସିବ ପ୍ରାୟ 7ଟାରେ ଅପଲୋଡ଼ କରେ ମୁଁ ତ 7ଟାରେ ବ୍ଲଗ ଆସିଲା ମୁଁ ସାହୁ ବାବୁଙ୍କୁ ନଜର କରିଥିବି ସେ କେତେବେଳେ ଦେଖୁଛନ୍ତି ସେ ତାଙ୍କର ବସିକିରି ଦେଖିବେ ସେ ରିଲ୍ସ ଆଉ ସର୍ଟସ ଏସବୁ ଦେଖିବେ ତା ଭିତରେ ମୋ ବ୍ଲଗଟା ଯେଉଁଠି ଆସିବ ସେ ଅନ୍ କରିବେ ଅନ୍ କଲେ ମୁଁ ବସିକିରି ଏଡ଼ିଟ୍ କରୁଥିବି କି କ'ଣ କାମ କରୁଥିବି ମୁଁ ଟିକେ ଚାହିଁବି ଯେ କ'ଣ କରୁଛନ୍ତି କେତେ ସମୟ ଦେଖୁଛନ୍ତି ସେ ହାର୍ଡ଼ଲି 20-30 seconds ଦେଖିବେ ସଟ୍ କିରି ତାକୁ ସ୍କିପ୍ କରିଯିବେ ତ ମୁଁ ଭାବେ ଯେ ତାହେଲେ ଏତେ ଭିୟୁ ବଢୁଛି ମାନେ ଯାହା ହଉ ଲୋକମାନେ ଦେଖୁଛନ୍ତି ସେଇଟା ଗୋଟେ ବଡ଼ କଥା ମୋ ପାଖ ଲୋକମାନେ ଦେଖନ୍ତୁ ଦେଖୁନାହାନ୍ତି ଏ ରାନୀ ଦେଖ କେତେ ସମୟ ଦେଖିଥିଲ ହଁ ତମେ କେତେ ସମୟ ଦେଖିଥିଲ ଜ୍ଞାନୀ ଲୋକ ତ ତାଙ୍କୁ ଆଉ ଜ୍ଞାନ ଦରକାର ନାହିଁ 4-5 seconds ଦେଖିଦେଲେ ଆଉ ହଁ ଲୋକ ମୋର ଆଉ ଦେଖିବେ ଏମିତି କହିଲେ ଆଚ୍ଛା ଯାହାକୁ ଇଣ୍ଟରେଷ୍ଟ ଥିବ ଦେଖିବ ତମେ କିନ୍ତୁ 4-5 seconds ଦେଖିବ ମୁଁ ସବୁବେଳେ ଘରେ ପ୍ରବଚନ ଶୁଣୁଛି ନା ପୁଣି ଦେଖିବି କଣ ବର୍ତ୍ତମାନ ଟିଭି ଦେଖା ଚାଲିଛି ମୁଁ ଏଠି ସୋଫାରେ ଶୋଇଛି ଟିଭି ଚାଲିଛି ଶୋଇଛନ୍ତି ଟିଭି ଚାଲିଛି ଘଣ୍ଟେ ହେଇଗଲା ମୁଁ କହିଲି ବେଡ଼ରେ ଯାଇକି ଶୁଅ କହିଲା ନାଇଁ ମୁଁ ଏଇଠି ଶୋଇକି ଟିଭି ଦେଖିବି ବେଡ଼ରେ ଯାଇକି ଶୁଅ ତାଙ୍କ ଏଠି ଟାଇମ ହୁଏନି ଶୋଇବା ପାଇଁ ବହୁତ କମ୍ ଶୋଉଛନ୍ତି ଏବେଠୁ ବ୍ଲଗ୍ ବ୍ଲଗ୍ ବନାଉଛନ୍ତି ରାତି ରାତି ଅନିଦ୍ରା ଏଡିଟିଂ ମୁଁ କହିଲି ଦେହ ଖରାପ ହେଇଯିବ ତାଙ୍କର ଗୋଟେ 3-pin ଲଗେଇବାର ଥିଲା ସେ ଲାଇଟ୍ରେ ପରିବା କଟା ହେଉଛି ମୁଁ ଟିକେ ଶୋଇପଡ଼ିଥିଲି ଆଜି 4th Saturday ବୋଲି ମୁଁ ଘରେ ଅଛି ଆଉ ମୁଁ ଯେତେବେଳେ ଛୁଟିରେ ଘରେ ରୁହେ ୟାଙ୍କର ଯାହା ମନେ ଥିବ ଯେ କେଉଁଠି କ'ଣ ଟିକେ କାମ ହେବାର ଅଛି ସେ କାମଟା ଯୋଡ଼ିବେ ଆଉ ମୁଁ ଟିକେ ଶୋଇପଡ଼େ ଆଉ ମାନେ ପୃଥିବୀର ଯେତେ ଡରୁଆ ଅଛନ୍ତି ଏ ମା ପୁଅଙ୍କ ତଳେ ଆମ ପୁଅ ଏବେ ଟିକେ ଷ୍ଟ୍ରଙ୍ଗ ହେଲାଣି ନହେଲେ ଏଇ ଲୋକଟି ହେଲା ପୃଥିବୀର ସବୁଠୁ ଡରୁଆ ଲୋକ କେବେ କଣ ହେଲେ ଦେଖେଇଦେବି ଗୋଟେ ଯୋଉ ଚେମେରି ଉଡୁଥିବ ଘର ଭିତରେ ମାନେ ଚେମେରିଟା ଯଦି ଘରେ ପଶିକି ଉଡିଲା ମୁଁ ଅଫିସରୁ ଆସିଲା ବେଳକୁ ମା ପୁଅ ଗୋଟେ ରୁମ୍ରେ ପଶିଥିବେ
किरे कौन है जी ना चेमेरी टा अच्छी घर है ताको बाहर कला मैं बाहर हूँ चेमेरी टा पारा वाले आई थी अरे बॉर्डर डर रहा बॉर्डर ले वो काम नहीं दूँगी नेता पार्टी सुने चेंच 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 मुस्सा वाले लिखा दूँगी बर्तमान विक्टर बस आसला से स्कूल रु आसब आम दीज जग ये बालकनी वेट कर आसला देख देख आस गोड़े गोटे कौन खेली खेल कर खाइबा लंच प्रिपेयर आलू छुई पणस मंजी भजा शाग डालमा सालाड राइस घी पकई बर्तमान आम आम थिएटर अच्छु होम थिएटर ए देख हाँ टीवी लगी आम तीन जन जगह शोक बर्तमान देखुचु बेटा कल जो मोर ब्लॉगटा पड़ा देखी मोटे बढ़िया ब्लॉगटा देख लु ना कितने सेकंड देखी थी लो 10 सेकंड कहीं अरे सेंसर से बहुत कथा ही जाना कथा ही ची बोल बकर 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 ही जा कौन बकर बकर ही ची बहुत कथा जो लोग का मैंने बोल रहे लोग का ने बोल रही है हाँ कहीं लोग का तो देखी चंदी सबू देखी देखी तो मौते को सोना चलानी मामा को सोना चलानी मामा मौसा के खाली 10 सेकंड देखी थी ला माने गणी गणी के 10 सेकंड्स देखिल हम 10 टू 15 सेकंड्स मो जीवन धन्य हो गेला ह से ब्लॉग से मो संग माने मो देखना हां के देखना दे बोरिंग ब्लॉग ते सेटा काहे बोरिंग मो मोड जबा नै ज्ञान कथा कहली तमे एते बकली आले ब्लॉग माने जितने एंटरटेनमेंट बेसी होवा दरकार एंटरटेनमेंट माने केमिते एंटरटेनमेंट जेमती प्रैंक करिबा जितने टिके बेसी हसीबा हम संगे मिसीबा टिके फन करिबा सब संगे मिसी गेली माने जानी सुनी के आर्टिफिशियल फन आर्टिफिशियल में आ जहां नेचुरल हो छी माने कोन नेचुरल फन कोन करी मो तो बुढ़ा हाली 46 वर्ष आ रा रा 46 वर्ष रे मु कोनटा फन करी कहूटी तापरे प्रैंक का करी प्रैंक मामा ऊपर करि परबो और नले मो ऊपर करि परबो नले मु तम ऊपर करबी माने कोन टा प्रैंक करबी प्रैंक जेंती भाबे जे तमर बर्थडे अछि भाबी ने भी मो असल बर्थडे मु केबे जीवन रे पाइनी भाबी गिरी ओटे बर्थडे पाळीबी अबे हां अच्छा मु भाबी देबी तापर तापर जेंती तमर बर्थडे अछि हां सेई थरे जेंती मामा मु हां
ना हम कोई मिसेना मु कोई भी तुम कहीं कोई भी प्रैंक ओ माने मामा रे तुम इसी की मत्ते प्रैंक करियो हां लोग ताकि देखि खुश हेबे हां ओ ये सब जालिया काम होवनी मो द्वारा मो दिल्ली रु गिफ्ट कांड चलो मो ऊपर के प्रैंक कर चलो जे मु के आमे जे आनु तो पई ओ सही जाउट प्रैंक अच्छा छोटा प्रैंक ते चले ते बड़ो भी मो बस के लैपटॉप रे काम करू छे बिट्टू बर्तमान खेली कूदी के आसला तलो थकी जाइ छु पूरा मो भाभी तले रे तळु गुजी भी तो संग खेली बोली आ तो वहां पळे आसलो जीवा मु तो वेट करू छली तो तळे हम जस्ट खेल छु मु तो मो पे वेट करी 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 ना आसलो बा ऑफिस काम पड़ीला उठे मेल ता करी मु मेल कर दिया 10 मिनट जीवा तो हां तो डिफरेंस है ओके ठीक ठीक है ओके जा।